ଆକୁ ନେଇକି ଦେଖୁନାହାନ୍ତି ଡକ୍ଟର, ଏମ୍ସ ଦେଖୁନାହାନ୍ତି? ଆସିଲୁଣି କଟକରୁ ବଡ ମେଡିକାଲ। ବଡ ମେଡିକାଲ ଯାଇଥିଲେ, କଣ କହିଲେ? ସିଏ କହୁଛନ୍ତି ଏଇଠୁ ଏଇଠୁ କାଟିବାକୁ। ଆଉ ପଇସା ପତ୍ର ତ ସାର୍ ଭଲ ହବ ନା ହବ ବୋଲି ଠିକ ନାହିଁ। ଆଉ ପ୍ଲାଷ୍ଟିକ ସର୍ଜରୀ ବି ମନା କଲେ। ଗୋଟେ ସାର୍ କହିଲେ ଯେ ଯେତେ କଟା ହବ ସେମିତି ହବ। ଆଉ ଥରେ ବି କହିଲେ ଯେ ନଷ୍ଟ ହେଇଯାଉଛି। ସେ କହିଲେ ଏଇଠୁ ଏଇଠୁ କାଟିବାକୁ, ଆଉ ସେଇଠି ରହିଲୁ ଆଉ। କଣ କରିବା ଇଏ? କମିବନି ବୋଲି ନାହିଁ କଲେ ସାର୍ ସବୁ। ଗଡବଡି ହବନି। ସାର୍ କହିଲେ। ଇଏ କଣ ଖାଉଛନ୍ତି? ଆପଣ ଯାହା ଖାଉଛନ୍ତି, ତାଙ୍କୁ ଏହା ଖାଇବା ହଁ। ଦଉଛନ୍ତି? ଭାତ ଏତିକି। ମେଡିସିନ କଣ୍ଟିନ୍ୟୁ କରୁଛନ୍ତି? ନା ସାର୍, ମେଡିସିନ ଚାଲିଛି। ଅଛି ନା? ଆଚ୍ଛା, ଆପଣଙ୍କର କିଏ ଅଛନ୍ତି ଆଉ? ଅଛି ଆମର ସାର୍, ପୁଅ ଝିଅ ନାହାନ୍ତି। ସେ ତ ବାହାଘର 2-3 ବର୍ଷ ପରେ ଏମିତି ହେଇକି ପଡିଛନ୍ତି ଆଉ। ବାପା ବାପା ମା? ବାପା ମା, ଶାଶୁ ନାହାନ୍ତି, ଶ୍ୱଶୁର ଅଛନ୍ତି। ଶ୍ୱଶୁର ଅଛନ୍ତି। ସେ କିଛି ଇନକମ କରୁଛନ୍ତି? ନାଇଁ, ସେ ଧରେନି। ବୃଦ୍ଧ ହେଲେଣି ନା? ତ କେହି ନାହାନ୍ତି। ଭାଇଙ୍କର ଏଇଭଳି ଅବସ୍ଥା, ତାଙ୍କର ଦିଟା ଯାକ ଗୋଡ ଭିନ୍ନକ୍ଷମ। ଅନେକ ହେଇଛି। ସେଟା ମନେକ ହେଇଛି ତ କିଛି ଇନଫେକ୍ସନ ହେଇଯାଇଛି। କିଛି ଇନଫେକ୍ସନ ହବାରୁ ଏମିତି ହେଇଛି। ତାକୁ ଆପଣ ଡ୍ରେସିଂ କରୁଛନ୍ତି? ଡେଲି ଦି ଓଳା ସାର୍। ତିନି ଥର କି ଚାରି ଥର ଡ୍ରେସିଂ କରୁଛନ୍ତି? ହଇରାଣ ହଉଛି। ବହୁତ ଅସୁବିଧାରେ ଅଛନ୍ତି। ସାର୍, ଏଇ କପଡା ଆଗରୁ ସବୁ କିଣା। କିଛି ମିଳୁନି। ଠିକ ଅଛି, ମୁଁ ହୃଦୟ ତରଫରୁ, ମୋ ହୃଦୟର ସେବା ତରଫରୁ, ଯୋଉ ଆମେ ସେବା କରୁଛୁ ଲୋକଙ୍କର, ମୋ ସେବା ତରଫରୁ ଆପଣଙ୍କୁ ମୁଁ ଯୋଉ ମେଡିସିନ ଅଛି ଆଉ କରିପାରିବି। ଆଉ ମୁଁ ସରକାରଙ୍କୁ, ଆମ ଯୋଉ ଅଛନ୍ତି ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ଯୋଉମାନେ ଅଛନ୍ତି ବା ଦେଖୁଛନ୍ତି, ଭିଡିଓ ଦେଖୁଛନ୍ତି, ତ ଆମେ ଏଇଭଳିଆ ଲୋକଙ୍କ ପାଖରେ ଆସିକି ପହଞ୍ଚୁଛୁ। ଏମାନଙ୍କର ସହଯୋଗ, ଯାହା ବି ତାଙ୍କର ଅସୁବିଧା ଅଛି ତାଙ୍କ ପାଖରେ, ସେଟା ଆମେ ସର୍ଟ ଆଉଟ୍ କିଛି ସାହାଯ୍ୟ କରିବି। ଭଉଣୀ ତାଙ୍କ ଦୁଃଖ କଥା କହିଲେ, ବାହା ହେଲା ପରଠୁ ପିଲା ଛୁଆ ନାହାନ୍ତି ତାଙ୍କରି। ଆଉ ଭାଇଙ୍କି ବାହା ହେଲା ପରେ ଏଇଭଳିଆ ଅବସ୍ଥା ହେଇଛନ୍ତି। ଗୋଟେ ଗୋଡ ଇନଫେକ୍ସନ ହେଇଛନ୍ତି, ଡକ୍ଟର କହୁଛନ୍ତି କାଟିବା ପାଇଁ ଗୋଡକୁ। ଡକ୍ଟର କହୁଛନ୍ତି ଗୋଡ କାଟିବା ପାଇଁ। ଭଉଣୀ ଡରି ଯାଇଛନ୍ତି ଯେ ଗୋଡ କାଟିଲେ, ଏମିତି ଅବସ୍ଥାରେ ଅଛନ୍ତି, ଗୋଟେ ପ୍ରକାର ଅଛନ୍ତି, ଗୋଡ କାଟିଲେ ସାର୍, ଦିଟା ମନା କଲେ ଯେ ନା, ଦିଟା ଗୋଡ କାଟିଲେ କେମିତି କଣ ହବ। ଆଉ ଇଏ ଚାଲ ବୁଲ କରିପାରୁନାହାନ୍ତି? ନା। ଲାଟିନ୍ ଫାଟିନ୍ ଯିବା ଅବସ୍ଥା? ସେ ଜରି ଫରି ଆଣିଥିଲି ସାର୍ କିଣିକି, ଆଉ ସେଥିରେ ବସୁଛନ୍ତି। ଦେଖନ୍ତୁ, ମାନେ କେତେ ବର୍ଷ? 15 ବର୍ଷ ଯୋଉଟେ ଜଣଙ୍କ ବାହାଘର 2-3 ବର୍ଷ। ଆଜିକା ଡେଟ୍ ରେ ସ୍ୱାମୀଙ୍କ ପାଖରୁ ସ୍ତ୍ରୀ ଛାଡିକି ପଳାଉଛନ୍ତି। ଗୋଟେ ସ୍ୱାମୀ ତାଙ୍କ ଅସୁବିଧାରେ ପଡିଛନ୍ତି, ତାଙ୍କ ସ୍ତ୍ରୀ ତାଙ୍କୁ 15 ବର୍ଷ ହେଲା ସେବା ଦଉଛନ୍ତି। ଆଉ ଏଇଭଳିଆ ଭଉଣୀ କି ମୁଁ ମୋ ସ୍ୱାମୀକି ଛାଡିକି ପଳାଉଛନ୍ତି, ଯାହା ପାଖରେ ଟିକେ ଇନକମ୍ କମ ହେଲେ ଛାଡିକି ପଳାଉଛନ୍ତି। ଏ ଭଉଣୀ ଜଣକ ବହୁତ ବଡ କାମ କରୁଛନ୍ତି, ଗୋଟେ ଭାଇଙ୍କର ସେବା କରୁଛନ୍ତି ସ୍ୱାମୀ ହିସାବରେ। ଆଉ ତାଙ୍କୁ ମୁଁ ମୋ ତରଫରୁ କିଛି ସାହାଯ୍ୟ କରିବି। ଆଉ ଯୋଉମାନେ ଭିଡିଓ ଦେଖୁଛନ୍ତି, ତାଙ୍କୁ କହିବି ଯେ ଏଇଭଳିଆ ଲୋକଙ୍କୁ ସେବା କରିବୁ, ତାଙ୍କୁ କିଛି ସହଯୋଗ କରିବୁ। ଠିକ ଅଛି ଭଉଣୀ, ମୋ ତରଫରୁ ମୁଁ ତ ବହୁତ ଜାଗା ବୁଲି ଆସିଲିଣି ଏବେ। ସାର୍, ଗଦ କପଡା ଟିକେ କୋଉଠି ସାହାଯ୍ୟ କରନ୍ତୁ। ନିହାତି, ମୁଁ ଆପଣଙ୍କ ଗାଁକୁ ଗୋଟେ ଆସିଥିଲି, ଏଇଟା ସେକେଣ୍ଡ ଥର ଆସୁଛି। ମୁଁ ଆହୁରି ଆସିବି, ଆହୁରି ଆସିବି ଆପଣଙ୍କ ପାଖକୁ। ମାଛ କି ଦେବି। ଆଉ ଏଇଭଳିଆ କଥା ହବା ଆମେ। ମୁଁ ଆପଣଙ୍କୁ ମେଡିସିନ, ଆପଣଙ୍କର ଏବେ କଣ ମେଡିସିନ ଅଛି ତା ପ୍ରେସକ୍ରିପସନ ଦେଖେଇବେ ମତେ, ମୁଁ ତା ଫଟୋ ନେବି। ଆଉ ଗସ୍ କନା, ଅଏଣ୍ଟମେଣ୍ଟ ଯାହା ଦରକାର, ମୁଁ ଆପଣଙ୍କୁ ନେକ୍ସଟ ଭିଡିଓରେ ଆପଣଙ୍କ ସାଙ୍ଗରେ ଆସିକି ବସିକି କଥା ହେବି, ଆପଣଙ୍କୁ ଦେବି। ଆପଣ ଯୋଉ ଭଳିଆ ସେବା କରୁଛନ୍ତି ଆଜିକା ଡେଟ୍ ମୁଁ ବେଳେ ବେଳେ ଖାଉନି। କଣ ଟିକେ ସାହାଯ୍ୟ କରନ୍ତୁ। କରିବୁ ଆମେ। ଆମେ ସେ ଆମେ ହୃଦୟ ଭାରି ହଇରାଣ। ଆମ ହୃଦୟରୁ ସେବା ତରଫରୁ ମୁଁ ଏଇଭଳିଆ ଲୋକଙ୍କୁ ସାହାଯ୍ୟ କରୁଛି। ଆପଣ ଥରେ ଆସିଥିଲେ, ଦେଖୁଥିବେ। ଆମେ ତାକୁ ଧନ୍ୟବାଦ ଦଉଛୁ ମାନେ ସେ ମାନେ ସେବା କରିକି ମାନେ ଖଟି ଖଟି ଯାଉ, ଖଟି ପାରୁନି ମାନେ କଣ ଓଳିଆ କରିବି? ଖଟିଲେ ଓଳିଆ ଖଟି। ଦି ଓଳା ତିନି ଓଳା ରଖନ୍ତୁ ଏଇଟା ମୁଁ। ଦି ଓଳା ତିନି ଓଳା ଡ୍ରେସିଂ ହଉଛି। ତାପରେ ଏ ରୋଗୀ ଛାଡିକି ଗଲା ମାନେ ସବୁ ଅସୁବିଧା ହେଇଯିବ। ଆଉ ସେ ଟିକେ କାମ କରିବି ନାହିଁ, ଘଣ୍ଟେ 2 ଘଣ୍ଟା ମାଛି ତଳେ, ସେ ମାଛି ତଳେ, ମାଛି ତଳେ। ଆସୁଛି। ଆଉ ସେ ଝାଡା ପକା ହେଇ ଗୋଡ, ସେ ରକ୍ତ ନଳୀ ସାର କହିଲେ ନାହିଁ କଟକରେ। ଡାକ୍ତର କହିଲେ ଯେ ରକ୍ତ ନଳୀ ସବୁ ଖରାପ ହେଇଯାଇଛି, ଆଗରୁ ଇନଫେକ୍ସନ ହେଇକି ହେଇଯାଇଛି ବୋଧେ। ଆଉ ଠିକ ଅଛି। କାମ କରୁଥିଲେ 2 ବର୍ଷ 3 ବର୍ଷ ଖଣ୍ଡେ ବାହାଘର ହେଇଛି। ତାପରେ ଗୋଟେ କାଚ ଏଡିକି ଟିକେ ପଶିଲା ଟିପିରେ। ପଶିଲା ପରେ ତ ଏଠୁ ଆଉ ଶୁଖିଲାନି। ଆଉ ବାଙ୍କିରେ କଟା ହେଲା, କଟକ ଯୋଉ କଟକରେ, ଲାଷ୍ଟ ଖୋର୍ଦ୍ଧାରେ, ଏମିତି ସବୁଆଡେ, ଭୁବନେଶ୍ୱର, ସବୁଆଡେ ବୁଲି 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 ଲାଷ୍ଟକୁ କଟକରେ କଟା ହେଲା ଯେ ଶୁଖିଲାନି। ଏଇଟା ଅଳ୍ପ ଟିକେ, ଏଇଟା ପୁଣି ଶୁଖିନି ମ, ଏଇଟା ଡ୍ୟାମେଜ ହେଇକି ଅଛି। ଆଉ ଏଇ ତା ଉପରେ ଏଇଟା ହେଲା। ଆଉ ମନେକି ଗୋଟେ ଫୋଟକା ବାହାରିଲା, ଫୋଟକା ବାହାରିକି ପୁରା ସରକାର ସହାୟତା କିଛି ମିଳୁଛି ଆପଣଙ୍କୁ? ନାଇଁ। ନାଇଁ, କିଛି ଭତ୍ତା ଭତ୍ତା କିଛି ହେଇନି। କିଛି ମିଳିନାହାନ୍ତି? କିଛି। ତାଙ୍କ ସାର୍ଟିଫିକେଟ ରଖିଛନ୍ତି? Medical certificate? Medical ରୁ ସବୁ ଇଏ ଗୁରା ଅଛି। ସ୍ଲିପ୍ ରିପୋର୍ଟ ଗୁରା। ରିପୋର୍ଟ ଆସିଛି? ହଁ। ତ ତ ମୁଁ ନିହାତି ଆଉ ଆପଣଙ୍କୁ ମୁଣ୍ଡ ବି ଖରାପ ଅଛି ଟିକେ, ମୁଣ୍ଡ ମେଡିସିନ ବି ଖାଉଛନ୍ତି। ବାପରେ, ଏତେ ସମସ୍ୟା ଅଛନ୍ତି, ଏତେ ଏତେ ସମସ୍ୟା ନେଇକି ସେ ସମ୍ମୁଖୀନ ହଉଛନ୍ତି। ମାନେ ମୁଁ ତ ମୁଁ ଧୈର୍ଯ୍ୟ ଧରୁନି ଆଙ୍କ ଦେଖିକି ଆଙ୍କ କଥା, ଏତେ ଅସୁବିଧାରେ ରହୁଛନ୍ତି। ଆଉ ହାତ ମାରନି, ହାତ ମାରନି, ହାତ ଦେଇ। ତାଙ୍କୁ କୁଣ୍ଡେଇ ହଉଛି ସେଇଟା। ତାଙ୍କର ସେଇଟା କୁଣ୍ଡେଇ ଯେହେତୁ ହଉଛି, ଟିକେ ସଲସଲ ହଉଛି, ସେ ଜିନିଷଟା ଇନଫେକ୍ସନ ହେଇଛି ନା। ତ ଗାମୁଛା। ଧୈର୍ଯ୍ୟ ଧରିବାକୁ, ଧୈର୍ଯ୍ୟ ଧରିକି ରହିଛନ୍ତି, ଏଇଟା ବଡ କଥା। ଆଉ ଠିକ ଅଛି ଭଉଣୀ, ମୁଁ ଆସୁଛି। ଆପଣଙ୍କର ଯାହା ମେଡିସିନ ଖର୍ଚ୍ଚ ଆଉ ଗସ୍ କନା ଆଉ ଯାହା ଅଏଣ୍ଟମେଣ୍ଟ, ମୁଁ ଏଇଟା ଏବେ ନେଇଯିବି ଆପଣଙ୍କଠୁ। ନେଇଗଲେ ସେ ଲିଷ୍ଟ ନେଲେ ମୁଁ କିଣିକି ନେକ୍ସଟ ଥର ଆସିଲେ ଆପଣଙ୍କୁ ସେ ଜିନିଷ ଦେଇକି ଯିବି। ଠିକ ଅଛି, ଆସୁଛି ଭାଇ, ନମସ୍କାର। ଭାଇ କିଛି କହିଲେ? ଲଗୁଛନ୍ତି ଆପଣ? ହଁ। ଆଚ୍ଛା। ପାଉଡର ବି ଲଗା ହଉଛି, ପାଉଡର ସାର୍ ଗୋଟେ ହଁ, ପାଉଡର ମୁଁ ଜାଣିଛି ସେ ପାଉଡର। ଆଉ ଏ ପାଉଡର ଯଦି ହବ 2-4ଟା ଖଣ୍ଡେ ପାଉଡର ଆଣିଥିବି। ଏଇଟା ପକଉଛନ୍ତି ତ? ହଁ, ଏଇଟା ବା ଡେଲି ପଡୁଛି ସାର୍, ସଇଲାଣି ଦେଖୁନ। ଆଚ୍ଛା, ଏଇ ପାଉଡର 2ଟା ଖଣ୍ଡେ ମେଡିସିନ ଆପଣଙ୍କୁ ଧରିକି ଆସିବି ନେକ୍ସଟ ଆମେ ଯୋଉ ଆସିବୁ ଆଉ 15 ଦିନ ଆସୁଛି।